ଆସନ୍ତୁ, ଆଜି ଆମେମାନେ ମର୍କଟାସନ ବିଷୟରେ ଜାଣିବା। ସିଧା ଶୋଇ ଦୁଇ ହାତକୁ କାନ୍ଧ ସମାନ୍ତରରେ ଲମ୍ବେଇ ରଖନ୍ତୁ। ପାପୁଲି ଉପରକୁ ଖୋଲା ରହିବ। ଡାହାଣ ଗୋଡ଼କୁ 90 ଡିଗ୍ରୀ ଉଠେଇ ଧୀରେ ଧୀରେ ବାମ ହାତ ପାଖକୁ ନେଇଯାଆନ୍ତୁ। ବେକକୁ ଡାହାଣ ପଟକୁ ମୋଡ଼ି ରଖନ୍ତୁ। କିଛି ସମୟ ଏହି ସ୍ଥିତିରେ ରହିବା ପରେ ଗୋଡ଼କୁ 90 ଡିଗ୍ରୀ ସିଧା ଉଠାଇ ଧୀରେ ଧୀରେ ଭୂମି ଉପରେ ଲଗାଇ ରଖନ୍ତୁ। ଏହିଭଳି ବାମ ଗୋଡ଼ ଦ୍ୱାରା ଏହି ଆସନକୁ କରନ୍ତୁ। ଶେଷରେ ଦୁଇ ଗୋଡ଼କୁ ଏକ ସାଙ୍ଗେ 90 ଡିଗ୍ରୀ ଉଠାଇ ବାମ ହାତ ପାଖରେ ରଖନ୍ତୁ। ବେକକୁ ବିପରୀତ ଦିଗରେ ମୋଡ଼ି ଡାହାଣ ପଟକୁ ଦେଖନ୍ତୁ। କିଛି ସମୟ ପରେ ଗୋଡ଼କୁ ଯଥା ପୂର୍ବ ସିଧା କରନ୍ତୁ। ଏଭଳି ଦୁଇ ଗୋଡ଼କୁ ଉଠାଇ ଡାହାଣ ପଟ ହାତ ପରେ ପାଖରେ ରଖନ୍ତୁ। ଏପରି 3ରୁ 4 ପୁନରାବୃତ୍ତି କରନ୍ତୁ। ଯେଉଁମାନଙ୍କର ଅଣ୍ଟାରେ ଅଧିକ ଯନ୍ତ୍ରଣା ରହୁଛି, ସେମାନେ ଦୁଇ ଗୋଡ଼ ଦ୍ୱାରା ଏକ ସାଙ୍ଗେ ନ କରି ଗୋଟିଏ ଗୋଟିଏ ଗୋଡ଼ ଦ୍ୱାରା 2ରୁ 3 ଥର କରିବା ଉଚିତ।